ଜିଲ୍ଲା ଆଇନସେବା ପ୍ରାଧିକରଣ ଓ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସତ୍ୟମଶ୍ରୀର ମିଳିତ ଆନୁକୂଲ୍ୟରେ ଜଗତପୁର ଶିଳ୍ପାଞ୍ଚଳ ଅନ୍ତର୍ଗତ ଗୋପୀନାଥପୁର ମଠ ସାହିସ୍ଥିତ ମଦନମୋହନ ପ୍ରାଥମିକ ବିଦ୍ୟାଳୟରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆଇନସେବା ପ୍ରାଧିକରଣ ସଚିବ ଓ ଜିଲ୍ଲା ଜଜ୍ ଶ୍ରୀମତୀ ଗାର୍ଗୀ ପଟ୍ଟନାୟକ, ସତ୍ୟମଶ୍ରୀ ସଂଗଠନର ସମ୍ପାଦକ ସୁବ୍ରତ କୁମାର ଭୂୟାଁ, ମଧୁମାଟିର ସମ୍ପାଦକ ଚିତ୍ତରଞ୍ଜନ ପଣ୍ଡା, ବୁଦ୍ଧିଜୀବୀ ଶିବପ୍ରସାଦ ମହାପାତ୍ର, ସମାଜସେବୀ ଲଲାଟ କିଶୋର ଭୂୟାଁ, ଯୁବ ସମାଜସେବୀ ପ୍ରଭାକର ନାୟକ ଏବଂ ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର କୁମାର ସାହୁ ପ୍ରମୁଖ ଏଥିରେ ଯୋଗ ଦେଇଥିବା ବେଳେ ନବକିଶୋର ସାହୁ, ଶରତ କୁମାର ପରିଡ଼ା, ସୁରେଶ କୁମାର ରାଉତ, ପ୍ରଦୀପ କୁମାର ପଣ୍ଡା, ପ୍ରତିମା ରାଉତ, ଭାରତୀ ନାୟକ, ଲୋକନାଥ ଶତପଥୀ, ପ୍ରଶାନ୍ତ କୁମାର ପାତ୍ର, ରାମକୃଷ୍ଣ ସ୍ୱାଇଁ, ପ୍ରଣବ କୁମାର ଭୂୟାଁ ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।